ଆପଣଙ୍କର କନ୍ସର୍ଣ୍ଣକୁ ପୁରା ସମ୍ମାନ ଦିଆଯିବ ଏବଂ ଯେଉଁ କଥା ଆପଣ ଏଠି ଉଠାଇଛନ୍ତି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଦରକାର ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପରାରୀ ଯେଉଁ ସେଟ୍ କଥା ମେଡିସିନ୍ କଥା ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ। ଯେହେତୁ ସାର୍ ଲକ୍ଷାଧିକ ଭକ୍ତ ଏହି ରଥଯାତ୍ରାରେ ସାମିଲ ହେବେ ଏବଂ ଦୁଇ ଦିନ ରଥଯାତ୍ରା ପଡ଼ୁଛି, ତ କିଭଳି ଭାବରେ ହେଲ୍ଥ କ୍ୟାମ୍ପ କରାଯିବ, ବିଭିନ୍ନ ଜାଗାରେ କରାଯାଇପାରିବ, କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଯେଉଁ ପୁରୀର ମେଡିକାଲ ରହିଛି ସିଏ ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି, ତାକୁ କିଭଳି ସୁସଂଗଠିତ କରାଯାଇପାରିବ? ଆପଣ ଦେଖନ୍ତୁ, ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଏହି ରଥଯାତ୍ରା ପାଇଁ ଗୋଟିଏ ସର୍ଟ ଟର୍ମ ପ୍ଲାନ୍ ହେଇଛି। ଏହି ଦୁଇ ଦିନ ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ପୁରୀବାସୀଙ୍କର କନ୍ସର୍ଣ୍ଣ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଜାଗା ଏଠି ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ରେ ଆପଣ ଆକୁ ବ୍ୟବସ୍ଥିତ ଢଙ୍ଗରେ କରିବୁ। ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ। ଚଳିତ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ ଏବଂ ସାରା ଓଡ଼ିଶାରୁ ସମସ୍ତ ତୀର୍ଥଯାତ୍ରୀ, ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମସ୍ତେ ପହଞ୍ଚିବେ। ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ବ୍ଲକ୍ରୁ ଆସିବ, ପ୍ରତି ବ୍ଲକ୍ରୁ ଯାତ୍ରୀମାନେ ଆସିବେ, ଏ ବ୍ୟବସ୍ଥା ଆମେ କରିଛୁ ଏବଂ ପରିବହନ ବିଭାଗ ତରଫରୁ ଆମେ ବିଶୃଙ୍ଖଳିତ ଯାନବାହନ ଚଳାଚଳ ପାଇଁ କଡ଼ାକଡ଼ି ନଜର ରଖିବା ପାଇଁ ମଧ୍ୟ IMSର ବ୍ୟବସ୍ଥା କରିଛୁ ଏବଂ 7-6 ଟ୍ରେନ୍ର ବି ବ୍ୟବସ୍ଥା ଅଛି। ତାଳବଣିଆ, ମାଳତୀ ପାଟପୁର ଏବଂ ସାମଙ୍କ ପାଖରେ ଆମେ ଅସ୍ଥାୟୀ କ୍ୟାମ୍ପ କରିବୁ ଏବଂ ଖାଦ୍ୟପେୟର ବ୍ୟବସ୍ଥା, ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୁଡ଼ିଙ୍ଗ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ। ଏ ସମସ୍ତ କଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ମହିଳା ବୃଦ୍ଧମାନେ କେମିତି ଆସିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ କି? ହଁ, ନିଶ୍ଚିତ ଭାବେ ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ। ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ଇଆର ଅଟୋର ରେଟ୍ ଚାର୍ଟ କଥା, କଲେକ୍ଟର ମହୋଦୟଙ୍କ ସହିତ ବି କଥା ହେଉଥିଲି, କଲେକ୍ଟର ତାଙ୍କର ଟିମ୍ ନେଇକରି ଗୋଟେ ତର୍ଜମା କରୁଛନ୍ତି, ସେ ଯେମିତି ରେଟ୍ ଚାର୍ଟ ମଧ୍ୟ ସେମିତି ଅଟୋରେ ମଧ୍ୟ ଲାଗିବ ଏଭଳିଆ। ହଁ, ଇଏ ଗୋଟିଏ ସମସ୍ୟା ଗୋଟିଏ ଦିନରେ ସମାଧାନ ମଧ୍ୟ ହେଇପାରିବନି, ଆମେ ଚେଷ୍ଟା କରୁଛୁ, ଉଲ୍ଲଙ୍ଘନକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ବି ଏନ୍ଫୋର୍ସମେଣ୍ଟ ହେବ। ଇଏ ଲକ୍ଷ୍ମୀ ବସ୍ରେ ଯେଉଁ ତ୍ରୁଟି ଥିଲା ତାକୁ ସମାପନ କରି ଯେଉଁଭଳି ଭାବେ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ ବସ୍ ସେବା ମିଳିବ ଏହା ନିର୍ଭର ପ୍ରତିଶ୍ରୁତି ସରକାର ରଖୁଛି ଏବଂ ଲକ୍ଷ୍ମୀ ବସ୍ ପରମୁହୂର୍ତ୍ତରେ ତା'ର କିଭଳି ଭାବେ ସୁଦୂର ପ୍ରସାରୀ ଭାବେ ଲୋକ ପାଖରେ ପହଞ୍ଚିବ, ବସ୍ ସେବା ପହଞ୍ଚିବ। ଲକ୍ଷ୍ମୀ ବସ୍ରେ ଯେଉଁଭଳିଆ ତ୍ରୁଟି ଥିଲା ତା'ର ସମାଧାନ ହେଇଛି ପରମୁହୂର୍ତ୍ତରେ, ନିଶ୍ଚିତ ଭାବେ ଆରେ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ। ଆମେ ଛତିଶା ନିଯୋଗ ଏବଂ ମ୍ୟାନେଜମେଣ୍ଟ କମିଟି ସହିତ ବିସ୍ତୃତ ଆଲୋଚନା ହେଇଛି। ସେବାୟତ ଯେଉଁ ସବୁ ସେବାୟତ ବନ୍ଧୁଗଣ ତା ଦେହରେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିଛୁ, ଆମେ ତାଙ୍କର ସହଯୋଗ କାମନା କରିଛୁ, ଯେମିତି ମହାପ୍ରଭୁଙ୍କର ପହଣ୍ଡି ସହଳେ ହେବ, ଜଲ୍ଦି ହେବ ଏବଂ ପହଣ୍ଡି ପରେ ରଥ ଟଣା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଯେଉଁଟା କ୍ରାଉଡ଼ କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ତେଣୁ ଯାହା ବି କଟକଣା ରହିଛି ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅବଗତି ନିମନ୍ତେ ସୂଚାଇ ଦେବୁ ଯେ କେଉଁ ଜାଗାରେ କଟକଣା ରହିଛି, ଗାଡ଼ି କେଉଁ ଜାଗା ପର୍ଯ୍ୟନ୍ତ ଆସିପାରିବ, ଯାନବାହନ କେଉଁ ଜାଗାରେ ଗାଡ଼ି ଆସିପାରିବନି, ଏସବୁ ଜିନିଷ ଟିକିନିକି ଆମେ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବୁ। ଏବଂ ତୃତୀୟ ଆରେଞ୍ଜମେଣ୍ଟ ହେଉଛି କ୍ରାଉଡ଼ କଣ୍ଟ୍ରୋଲ। ଆପଣ ଯେଉଁ କହିଲେ ଯେ ଚଳିତ ବର୍ଷ ରଥଯାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଜନସମାଗମ ହେବ, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଶ୍ରଦ୍ଧାଳୁଙ୍କର ସୁରକ୍ଷା, ଶ୍ରଦ୍ଧାଳୁଙ୍କର ନିରାପତ୍ତା ଏବଂ ତାଙ୍କର ଗୋଟେ ସୁଖମୟ ଅନୁଭବ ଯେମିତି ହେବ ସେ ରଥଯାତ୍ରାରେ, ଇନକନଭିନିଏନ୍ସ ଯେମିତି ନ ହେବ ତାକୁ ସ୍ୱତନ୍ତ୍ର ଧ୍ୟାନ ଦିଆହେଇଛି।
अन्यत्र अरेंजमेंट होची ट्रैफिक अरेंजमेंट ट्रैफिक व्यवस्था आम ट्रांसपोर्ट डिपार्टमेंट सहित जिला प्रशासन सहित मिसी 18 गोटी पार्किंग प्लेस आइडेंटिफाई कराई दरकार पड़े आहरी आइडेंटिफाई करा को ईयरमार्क कराई टू व्हीलर पार्किंग एवं फोर व्हीलर पार्किंग एवं जानवाहन आम रेस्ट्रिक्शन रही बड़ दांडपट नेक्स्ट अरेंजमेंट होची जो आम मान्यगण्य व्यक्ति विशेष आसवे रथयात्रा को उपभोग करने रथयात्रा महाप्रभु दर्शन करने स्वतंत्र व्यवस्था आम ग्रहण करे जिते सब नुआ इनफ्रास्ट्रक्चर हो जगन्नाथ बल्लभ पार्किंग हो समंग पार्किंग हो से सब को आम विनियोग करूँ मुख्यतः तो आज बैठक में आपण मान जिते सब लोक मतामत देखे सहृदय ग्रहण कर आगामी दिन में आपण मानकर सांगे मिसी जिते स्टेक होल्डर अच्छा समस्त सांगे मिसी आम फुल प्रूफ पुलिस अरेंजमेंट करूँ जद्वारा आम प्रतिश्रुतिबद्ध जो कौन भक्त जमी असुविधार सम्मुखीन न हो एवं जो सब लोक संश्लिष्ट अच्छा रथजात्रा कार्य सुरखुरु समापन कर सीसीटीवी व्यवस्था चलित चलित रथजात्रापी आम हाई डिग्निटरीज को एक्सपेक्ट करूँ विभिन्न उच्च पदाधिकारी आसवे स्वतंत्र व्यवस्था ग्रहण कराँ आम जेहेतु तर गोटे स्वतंत्र सुरक्षा व्यवस्था अच्छी से कड़ाकड़ी भाव पालन करा जीवो और जो सीसीटीवी कैमरा एवं इंटीग्रेटेड कंट्रोल रूम दुईट कंट्रोल रूम स्थापना करा जाएगी गोटे कंट्रोल रूम एक्सक्लूसिवली ट्राफिक नियंत्रण आपन जानते मालती पाटपुर ठारु ट्राफिक नियंत्रण सीसीटीवी कैमरा लगी थाए कुंभारपड़ा थाना गोटे कंट्रोल रूम हुए जोटा ट्राफिक नियंत्रण कराए पूरी और पूरी चतुर्पार्श्वे एवं आउ गोटे कंट्रोल रूम टाउन थाना उपरे जो इंटीग्रेटेड कंट्रोल रूम हम ता बड़दाण्डर उभय पार्श्वर जो गली कंदी अच्छी सेठी एवं थर्ड टायर रे टाउन बाहर जो इम्पोर्टेंट जंक्शन गुड़ाक अच्छी समुद्रकूल हला स्टर्लिंग जंक्शन हला ए सबू सिटी रोड हला वीआईपी रोड हला आम इम्पोर्टेंट जंक्शन रे मध्य अत्याधुनिक सीसीटीवी कैमरार व्यवस्था करूँ एवं भिड़ नियंत्रण करिवारे ता जते समस्या सहायक जदि आपणको आम भिडियोटी भल लगा तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।